Hi friends, welcome to our channel Smruti Learning Point. ଯୁକ୍ତ 2 ପରୀକ୍ଷା ହେବ କି ନାହିଁ, ଏହି ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ପିଲାମାନେ ଆଉ ତାଙ୍କ ଅଭିଭାବକମାନେ ଏବଂ ସରକାରମାନେ ମଧ୍ୟ, ସେଥିପାଇଁ ଆଜି ଯେଉଁ ମିଟିଂଟି ବସିଥିଲା, ସେଇ ମିଟିଂଟି ସରିସାରିଲାଣି ଏବଂ ସେଥିରେ ଯାହା ଆଲୋଚନା ହୋଇଛି, ସେଥିରୁ ପୁରା ସ୍ପଷ୍ଟ ଭାବେ ଜଣାପଡ଼ିଛି ଯେ ଯୁକ୍ତ 2 ପରୀକ୍ଷାଟି ବାତିଲ ହୋଇଯିବ। ବାତିଲ ହେବାରେ କିଛି ନାହିଁ, କିନ୍ତୁ ଏଇ ବାତିଲ ହେବା ପଛରେ କେତେ ଗୁଡ଼ିଏ ପିଲାମାନଙ୍କର ମଧ୍ୟ ମନ ଦୁଃଖ ହେବ, କାରଣ ସେ କେତେ କଷ୍ଟରେ ମଧ୍ୟ ପାଠପଢ଼ା କରିଥିବେ, ଯୁକ୍ତ 2 ପରୀକ୍ଷା ପାଇଁ ମଧ୍ୟ ସେ ପ୍ରସ୍ତୁତ ହୋଇଥିବେ, କିନ୍ତୁ ଶେଷରେ ପରୀକ୍ଷାଟି ବାତିଲ ହୋଇଯିବ। ଏପର୍ଯ୍ୟନ୍ତ ବାତିଲ ହୋଇଯିବ ବୋଲି ନ୍ୟୁଜ୍ରେ ଆସିନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା ସତ କଥା ଯେ ଯୁକ୍ତ 2 ପରୀକ୍ଷା ବାତିଲ ହୋଇଯିବ। ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଅପେକ୍ଷା କରନ୍ତୁ, କାରଣ କଷ୍ଟ କଲେ କୃଷ୍ଣ ମିଳେ। ଯାହା ହେଲେ ବି ଯୁକ୍ତ 2 ପରୀକ୍ଷା ବାତିଲ ବିଷୟରେ ଆପଣଙ୍କୁ କିଛି ସମୟ ପରେ ନ୍ୟୁଜ୍ରେ ଦେଖାଇ ଦେବେ ଯେ ଯୁକ୍ତ 2 ପରୀକ୍ଷା ସିଏଚ୍ଏସ୍ଇର ବାତିଲ ହୋଇଗଲା। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ୱେଟ୍ କରନ୍ତୁ ଏବଂ +2 ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବାକୁ ସର୍ବଦା ଚେଷ୍ଟିତ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ।